ଆମ ଦେଶ ଭାରତରେ ସାଧାରଣତଃ ଦୁଇଟି ଜାତୀୟ ଦିବସ ମନାଯାଇଥାଏ। ଗୋଟିଏ ହେଲା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ, ଆଉ ଗୋଟେ ହେଲା ଅଗଷ୍ଟ 15, ଯାହାକି ସ୍ୱାଧୀନତା ଦିବସ। ଭାରତର ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ପାଳନ କରାଯାଇଥାଏ। ଗଣତନ୍ତ୍ରର ଅର୍ଥ ସାଧାରଣ ଲୋକଙ୍କ ଶାସନ ବ୍ୟବସ୍ଥା ତଥା ଏପରି ଏକ ଦେଶ ଯାହା ରାଜା ରାଜୁଡ଼ା ଶାସନ ଠାରୁ ପୁରା ଅଲଗା, ଯେଉଁଠି ଲୋକେ ଭୋଟ ଦେଇ ନିଜର ପ୍ରତିନିଧି ବାଛିଥାନ୍ତି। ଆଜି ଭାରତର ପ୍ରତ୍ୟେକ ନେତା ଲୋକଙ୍କ ମାଧ୍ୟମରେ ହିଁ ଜିତିଥାନ୍ତି ଏବଂ ଦେଶର ଶାସନ ପ୍ରତି ଧ୍ୟାନ ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଆମେ କାହିଁକି ଏ ଗଣତନ୍ତ୍ର ଦିବସ ପାଳନ କରିଥାଉ? ଯେପରି ଆପଣ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା। ତେବେ ଜାନୁଆରୀ 26 1950 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକର ଭାରତକୁ ଏକ ମଜବୁତ ସମ୍ବିଧାନ ଦେଇଥିଲେ। ତା ପରଠାରୁ ଭାରତର ଅଗଷ୍ଟ 15 ଆଉ ଜାନୁଆରୀ 26କୁ ପୁରା ଉତ୍ସାହରେ ପାଳନ କରାଯାଇଥାଏ। ଏହି ସ୍ୱାଧୀନତା ପଛପଟରେ ଅନେକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି ଅନେକ ବୁଦ୍ଧିଜୀବୀ ଏବଂ ଅନେକ ମହାନ ନେତା, ମହାତ୍ମା ଗାନ୍ଧୀ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲାଲା ଲଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି, ଯେଉଁମାନେ ଦେଶ ପାଇଁ ନିଜର ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛନ୍ତି। ଆଉ ଆଜି ଆମେ ନିଶ୍ୱାସ ନେଉଛୁ ସ୍ୱାଧୀନତାର ଏଇମାନଙ୍କ ପାଇଁ, ଆଉ ହୋଇଛୁ ଏ ଦେଶର ନାଗରିକ। ଆଉ ଏଥିପାଇଁ ଆମେ ସଦାସର୍ବଦା ଗର୍ବିତ ମଧ୍ୟ, କାରଣ ଏଇମାନେ ହିଁ ବର୍ଷ ବର୍ଷ ସଂଘର୍ଷ କରି ବ୍ରିଟିଶମାନଙ୍କ ଠାରୁ ଭାରତକୁ ସ୍ୱାଧୀନ କରିଥିଲେ। ଭାରତବାସୀ ଏମାନଙ୍କ ବଳିଦାନକୁ କେବେ ଭୁଲି ବି ପାରିବନି। କିନ୍ତୁ କେବଳ 26 ଜାନୁଆରୀରେ କାହିଁକି? ଏଇ 26 ଜାନୁଆରୀରେ କ'ଣ ଅଛି ଯେଉଁଦିନ ଗଣତନ୍ତ୍ର ଦିବସ ପାଳିତ ହୁଏ? କାରଣ ଆଜିର ଏ ପବିତ୍ର ଦିନରେ 1950 ମସିହା ଭାରତ ସରକାର ଅଧିନିୟମ 1935କୁ ଅଲଗା କରି ଭାରତର ସମ୍ବିଧାନକୁ ଲାଗୁ କରିଥିଲେ। 26 ଜାନୁଆରୀକୁ କାହିଁକି ବଛା ହେଲା ଗଣତନ୍ତ୍ର ଦିବସରେ? କାରଣ 1930 ଜାନୁଆରୀ 26ରେ ହିଁ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଭାରତକୁ ପୂର୍ଣ୍ଣ ସ୍ୱରାଜ ଘୋଷଣା କରିଥିଲା ଏବଂ ଏଇଥିପାଇଁ ଜାନୁଆରୀ 26କୁ ବଛାଗଲା ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ଉପରେ ବିଷୟରେ, ଏବଂ ସେଇଦିନ ହିଁ ପାଳିତ ହେଉଛି ଏହି ସାଧାରଣତନ୍ତ୍ର ଦିବସ। ଆଉ ଏଥିପାଇଁ ଆମେ ସମସ୍ତେ ଗର୍ବିତ, କାରଣ ଏହି ଦିନ ହିଁ ଆମର ସମ୍ବିଧାନ ତିଆରି ହୋଇଥିଲା ଆଉ ଲାଗୁ କରାଯାଇଥିଲା। ତାପରେ ଆମେ ସମସ୍ତେ ଏହି ଗଣତନ୍ତ୍ର ଦିବସ ପାଳନ କରୁଛୁ। ନମସ୍କାର।